ନମସ୍କାର। ଓଡ଼ିଶାର କୋଣ ଅନୁକୋଣରୁ ଟିକ୍ନିକ୍ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ପୁଣି ଲଜ୍ଜା। ପାରାଦ୍ୱୀପରେ 4.5 ବର୍ଷର ନାବାଳିକା ଝିଅକୁ ଦୁଷ୍କର୍ମ ଅଭିଯୋଗ, ଅଭିଯୁକ୍ତ ଗିରଫ। 4.5 ବର୍ଷର ନାବାଳିକାକୁ ଦୁଷ୍କର୍ମ, ପାରାଦ୍ୱୀପ ଆଇସିଓଏଲ୍ର ସିଆଇଏସ୍ଏଫ୍ ଟାଉନସିପ୍ ଭିତରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଅଭିଯୁକ୍ତ ସିଆଇଏସ୍ଏଫ୍ ଯବାନ ହେଡ୍ କନେଷ୍ଟବଳ ଏମ୍ କାଣ୍ଟା ସ୍ୱାମୀଙ୍କୁ ଗିରଫ କରି ତଦନ୍ତ କରୁଛି ଅବଚାନ୍ଦପୁର ଥାନା ପୋଲିସ। ପୀଡ଼ିତାଙ୍କୁ ଡାକ୍ତରୀ ମାଇନା ପାଇଁ ଜଗତସିଂହପୁର ଡାକ୍ତରଖାନାକୁ ପଠାଇ ଦିଆଯାଇଛି। ଅଭିଯୁକ୍ତ କାଣ୍ଟା ସ୍ୱାମୀଙ୍କ ଘର ତାମିଲନାଡ଼ୁରେ ବୋଲି ଜଣାପଡ଼ିଛି। ଆଇଓସିଏଲ୍ର ସିଆଇଏସ୍ଏଫ୍ ବାର୍କୋରେ ରହୁଥିବା ଅନ୍ୟ ଜଣେ ସିଆଇଏସ୍ଏଫ୍ କନେଷ୍ଟବଳଙ୍କ 4.5 ବର୍ଷର ଝିଅକୁ ଚକୋଲେଟ୍ ଦେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଦୀର୍ଘ ଦିନ ହେଲା ଅଭିଯୁକ୍ତ ପୀଡ଼ିତା ନାବାଳିକାକୁ ଚକୋଲେଟ୍ ଦେଇ ଘରକୁ ଡାକୁଥିବାରୁ ପୀଡ଼ିତା ମାଆଙ୍କୁ ସନ୍ଦେହ ହେବାରୁ ଝିଅକୁ ପଚାରିବା ପରେ ସବୁ କଥା ଖୋଲି କହିଥିଲେ ନାବାଳିକା ଜଣଙ୍କ। ଘଟଣା ସମ୍ପର୍କରେ ଶୁକ୍ରବାର ରାତିରେ ପରିବାର ଲୋକେ ଜାଣିବା ପରେ ସଙ୍ଗେ ସଙ୍ଗେ ପୋଲିସରେ ଅଭିଯୋଗ କରିଥିଲେ ପରିବାର। ଅଭିଯୋଗ ପାଇବା ମାତ୍ରେ ଅଭୟଚାନ୍ଦପୁର ଥାନା ପକ୍ଷରୁ ତୁରନ୍ତ ପଦକ୍ଷେପ ନିଆଯିବା ସହିତ ଅଭିଯୁକ୍ତକୁ ଗିରଫ କରାଯାଇଛି। ନାବାଳିକାକୁ ଡାକ୍ତରୀ ମାଇନା ପାଇଁ ପଠାଇବା ସହିତ ଅଭିଯୁକ୍ତଙ୍କୁ ମେଡିକାଲ ଚେକଅପ୍ ପରେ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ସୂଚନା ଦେଇଛନ୍ତି। ପାରାଦ୍ୱୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଛତିଆରେ ମା ମଙ୍ଗଳାଙ୍କର 20ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଯାଜପୁର ଜିଲ୍ଲାର ଛତିଆଠାରେ ବଣିକ ସଂଘ ଆନୁକୂଲ୍ୟରେ ମା ବାଟ ମଙ୍ଗଳାଙ୍କ 20ତମ ବାର୍ଷିକ ଉତ୍ସବ ମୁହା ସମାରୋହରେ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଉଛୁଳି ଉଠିଥିବା ପରିବେଶ, ବଣିକ ସଂଘର ସମସ୍ତ ସଭ୍ୟ ଉପସ୍ଥିତ ରହି ବାର୍ଷିକ ଉତ୍ସବକୁ ଧୁମ୍ଧାମ୍ରେ ପାଳନ କରିଥିଲେ। ବଡ଼ଜଣରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଚମ୍ପାପୁରଠାରେ ମହାପୁରୁଷ ହାରିଦାସଙ୍କର 249ତମ ଜନ୍ମ ଜୟନ୍ତୀ ପାଳିତ। ମହାପୁରୁଷ ହାରିଦାସଙ୍କ ଜନ୍ମପୀଠ ଚମ୍ପାପୁରଠାରେ ମହାପୁରୁଷଙ୍କ ଜନ୍ମ ଜୟନ୍ତୀ ମହା ଆଡମ୍ବରରେ ପାଳିତ ହେବା ସହ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ଶେଷ ହୋଇଛି। 3 ଦିନ ଧରି ଚାଲୁଥିବା ଏହି ଉତ୍ସବରେ ଓଡ଼ିଶାର ବିଶିଷ୍ଟ ପ୍ରବଚକମାନେ ପ୍ରବଚନ ଦେଇଥିଲେ। ଓଡ଼ିଶୀ ନୃତ୍ୟ ସହ ପୌରାଣିକ କବିତାର ଆଶୟରେ ଲୋକମାନଙ୍କର ମନ ପବିତ୍ର ହୋଇପଡ଼ିଥିଲା। ଦେଶ ବିଦେଶର ମାଳିକା ପ୍ରବଚକ ଶ୍ରୀ ପ୍ରମୋଦ ଦାସଙ୍କ ମାଳିକା ଶୁଣିବାକୁ ହଜାର ହଜାର ସଂଖ୍ୟାର ଜନଗହଳି ଦେଖିବାକୁ ମିଳିଥିଲା। ଏହି ଉତ୍ସବରେ ଓଡ଼ିଶାର ପ୍ରସିଦ୍ଧ ବ୍ୟକ୍ତିବିଶେଷକୁ ସମ୍ମାନିତ ମଧ୍ୟ କରାଯାଇଥିଲା। ଏହି ଉତ୍ସବରେ ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କର ଜନସମାଗମ ଘଟିଥିବା ଯାହାକି ଏକ ସମୁଦ୍ରର ଭ୍ରମ ସୃଷ୍ଟି କରିଥିଲା। ବଡ଼ଚଣରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁରରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ। ନରସିଂହପୁର ସ୍ଥାନୀୟ ଚମ୍ପାନାଥ ଦେବ କନିଷ୍ଠ ମହାବିଦ୍ୟାଳୟ ଚମ୍ପେଶ୍ୱର କଟକ ଜାତୀୟ ସେବା ସଂସ୍ଥା ଆନୁକୂଲ୍ୟରେ ମହାବିଦ୍ୟାଳୟଠାରୁ ବାଗଧରିଆ ଛକ ପର୍ଯ୍ୟନ୍ତ ଏକ ସାଇକେଲ ରାଲି ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ଲୋକଙ୍କ ଯୋଗଦାନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାଇକେଲ ଚଲାଅ ଏବଂ ଫିଟ୍ ରହ, ସୁସ୍ଥ ଶରୀର ସୁସ୍ଥ ମନ, ସ୍ୱଚ୍ଛ ଭାରତ ସମୃଦ୍ଧ ଭାରତ, ହୋମ୍ ଫିଟ୍ ହେତ ଇଣ୍ଡିଆ ଫିଟ୍ ପ୍ରଭୃତି ସ୍ଲୋଗାନ ଦିଆଯାଇ ସଚେତନତା ସୃଷ୍ଟି କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ନରସିଂହପୁର ବିଡିଓ ପ୍ରଶାନ୍ତ କୁମାର ତରାଇ। ସାଇକେଲ ରାଲି ପରେ ସମବେତ ଛାତ୍ରଛାତ୍ରୀମାନେ ଏବଂ ଅଂଶଗ୍ରହଣ କରିବାକୁ ଥିବା ପୂର୍ବତନ ନରସିଂହପୁର ମହାବିଦ୍ୟାଳୟର ଅଧ୍ୟକ୍ଷ କୁଳମଣି ବାରିକ ଏବଂ ଆଡଭୋକେଟ୍ ସମାଜସେବୀ ତଥା ସାମ୍ବାଦିକ ଦେବଦତ୍ତ ମଳକୁମାର ବରାଳ ଉଦ୍ବୋଧନ ଦେଇଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବିଷମକଟକରେ ନିଜକୁ ପୋଲିସ ପରିଚୟ ଦେଇ ବଟି ଆଦାୟ କରୁଥିବା ଅଭିଯୋଗରେ 2 ଗିରଫ। ନିଜକୁ ପୋଲିସ କହି ଲୋକଙ୍କୁ ଧମକାଇ ଟଙ୍କା ଆଦାୟ ଅଭିଯୋଗରେ ଗତକାଲି ରାୟଗଡ଼ା ଜିଲ୍ଲା ବିଷମକଟକ ପୋଲିସ 2 ଜଣଙ୍କୁ ଗିରଫ କରିଛି। ଏହି 2 ଜଣଙ୍କ ମଧ୍ୟରୁ ଜଣେ ନାବାଳକ ମଧ୍ୟ ରହିଛି। ଖବର ନେବାରୁ ଜଣାପଡ଼ିଛି ଯେ କଲେଜସିଂହପୁର ଗ୍ରାମର ବୃନ୍ଦାବନ ପାଢ଼ୀ ତାଙ୍କର ଜଣେ ସମ୍ପର୍କୀୟ ମହିଳାଙ୍କ ସହ ବାଇକ୍ ସହ ଆସି ଥେରୁବାଲି ଏକ ହୋଟେଲରେ ଖାଉଥିବା ସମୟରେ 2 ଜଣ ଯୁବକ ଆସି ତାଙ୍କ ଫଟୋ ଉଠାଇବା ସହ ଅସହ ଭାଷାରେ ଗାଳିଗୁଲଜ କରିବା ସହ ନିଜକୁ ପୋଲିସ ଏଏସ୍ଆଇ ଏବଂ ଡ୍ରାଇଭରର ପରିଚୟ ଦେଇ 1 ଲକ୍ଷ ଟଙ୍କା ଦାବି କରିଥିଲେ। ଟଙ୍କା ନଦେଲେ ଉକ୍ତ ଫଟୋ ଏବଂ ଭିଡ଼ିଓକୁ ଭାଇରାଲ କରିବେ ବୋଲି ଧମକ ଦେବାରୁ ଭୟଭୀତ ହୋଇ ଗତ 10 ତାରିଖ ଦିନ ବୃନ୍ଦାବନ ପାଢ଼ୀ 50,000 ଟଙ୍କା ଦେଇଥିଲେ। ବଳକା 50,000 ଟଙ୍କା ନ ଦେବାରୁ ଫୋନ୍ କରି ହତ୍ୟା ଧମକ ମଧ୍ୟ ଦେଇ ଆସୁଥିଲେ। ବୃନ୍ଦାବନ ପାଢ଼ୀଙ୍କୁ ନକଲି ପୋଲିସ ସନ୍ଦେହ ହେବାରୁ ଏନେଇ ବିଷମକଟକ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ବିଷମକଟକ ପୋଲିସ ତଦନ୍ତ ଚଳାଇ ଫୋନ୍ ଟ୍ରାକିଂ କରି ଜାଣିବାକୁ ପାଇଥିଲେ ଯେ 2 ଜଣ ଯୁବକ ବିଷମକଟକ ଥାନା ବାଣପୁର ଗ୍ରାମର ଏବଂ ଏହା ଜାଣିବା ପରେ ପୋଲିସ ଜାଲ ବିଛାଇ 2 ଅଭିଯୁକ୍ତଙ୍କୁ ଗିରଫ କରିଥିଲେ। ଗିରଫ ବ୍ୟକ୍ତି 2 ଜଣଙ୍କ ମଧ୍ୟରୁ ଜଣେ ଗୌରୀ ହିଆଲ ହୋଇଥିବା ବେଳେ ଅନ୍ୟ ଜଣେ ନାବାଳକ ଅଭିଯୁକ୍ତ ରହିଛି। ସେମାନଙ୍କ ପାଖରୁ 2ଟି ବାଇକ୍ ଏବଂ 3ଟି ମୋବାଇଲ ଫୋନ୍ ଜବତ କରିବା ସହ ନାବାଳକ ଅଭିଯୁକ୍ତଙ୍କୁ ରାୟଗଡ଼ା ସିଜିଏମ୍ କୋର୍ଟକୁ ପଠାଇଥିବା ବେଳେ ଗୌରୀ ହିଆଲଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ବିଷମକଟକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଗୋଳନ୍ଥରା ଗୋବିନ୍ଦନଗର ସରକାରୀ ସ୍କୁଲରେ ବାର୍ଷିକ ଉତ୍ସବ ଅନୁଷ୍ଠିତ।
ଗୋଳନ୍ଥାନା ଥାନା ନିକଟବର୍ତ୍ତୀ ଗୋବିନ୍ଦନଗରରେ ଗତକାଲି ସ୍କୁଲର ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ବସନ୍ତ ମହାପାତ୍ର ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ବିଇଡି କଲେଜର ଅଧ୍ୟାପକ ଡକ୍ଟର ରାଧାକାନ୍ତ ରଥ ଏବଂ ଚିକିଡି ବ୍ଲକ ଚେୟାରମ୍ୟାନ୍ ଏମ୍ ପଦ୍ମା ଉପସ୍ଥିତ ଥିଲେ ଏବଂ ଅତିଥିମାନେ ସିଆର୍ସିସି ପ୍ରଭାସ ଚନ୍ଦ୍ର ପଣ୍ଡା, ଏକ୍ ସରପଞ୍ଚ ବାସୁଦେବ ପଣ୍ଡା, ବିଇଓ କୁରେଶ ଚନ୍ଦ୍ର ସେଠୀ, ପ୍ରଧାନ ଶିକ୍ଷକ ରଶ୍ମିତା ବେହେରା, ଅବସରପ୍ରାପ୍ତ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ପଣ୍ଡା ଏବଂ ଗୋବିନ୍ଦ ଚନ୍ଦ୍ର ସାହୁ, ସାମ୍ବାଦିକ ହୃଷିକେଶ ପଣ୍ଡା ପ୍ରମୁଖ ମଞ୍ଚାସୀନ ଥିଲେ। ଏଥିରେ ବକ୍ତା ଗଣେଶ ପ୍ରସାଦ ପଣ୍ଡା ସମାଜ ଏବଂ ସ୍କୁଲ କିପରି ଗଢ଼ାଯାଇପାରିବ, ସମାଜରେ ଛାତ୍ରମାନଙ୍କର କର୍ତ୍ତବ୍ୟ ଏପରି ବହୁ କଥା ଛାତ୍ରମାନଙ୍କୁ ବୁଝାଇଥିଲେ। ପୂର୍ବରୁ କ୍ରୀଡ଼ାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଗୋଳନ୍ଥାରାରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମହାଙ୍ଗାର ସମ୍ପତ୍ତି ବିବାଦ ପାଇଁ ଗ୍ରାମରେ ଦେଖାଦେଇଛି ଅଶାନ୍ତି, ଆଇନର ଆଶ୍ରୟ ନେଲେ ପୀଡ଼ିତ ପରିବାର। ଜମି ଠାକୁରଙ୍କର ପୁଣି ଜଗନ୍ନାଥଙ୍କର ଅମୃତ ମଣହୀ ସମ୍ପତ୍ତି, ଯେଉଁ ସମ୍ପତ୍ତିକୁ ପୁରୁଷ ପୁରୁଷ ଧରି ଭୋଗ ଦଖଲ କରି ଆସୁଛନ୍ତି ଗୋଟିଏ ଗ୍ରାମର ଲୋକେ, ସେହି ଠାକୁର ସମ୍ପତ୍ତି ଉପରେ ଘରଦ୍ୱାରଠାରୁ ବାଡ଼ି ବଗିଚା ଚାଷ ଏବଂ ପୋଖରୀ ହୋଇଛି ସବୁକିଛି, ସେଠାରେ ପୁଣି ଗ୍ରାମ ଦେବତାଙ୍କର ବିଜେସ୍ଥଳୀ। ତେବେ ବିବାଦ କାହିଁକି? କଟକ ଜିଲ୍ଲା ମାହାଙ୍ଗା ଥାନା ମୂଳ ବସନ୍ତ ପଞ୍ଚାୟତ ଉତ୍ତର ସାହି ଗ୍ରାମର ଘଟଣା। ଏହି ଗ୍ରାମର ଗୋପୀ ପ୍ରଧାନ ଏବଂ ଅନ୍ୟମାନେ ପୁରୀ ଜଗନ୍ନାଥ ମଣହୀ ଜମିକୁ ଭୋଗ ଦଖଲ କରନ୍ତି। ଯେଉଁ ଜମି ଭିତରେ ଏକ 15 ଡିସିମିଲ ପ୍ଲଟ ରହିଛି, ଯାହାକୁ କେନ୍ଦ୍ର କରି ଗ୍ରାମବାସୀଙ୍କ ପ୍ରଧାନ ପରିବାରର ହୋଇଛି ବିବାଦ। ଏହି ଜମିରୁ 3 ଡିସିମିଲ ଜମି ଗ୍ରାମ ଦେବତାଙ୍କର ବିଜେସ୍ଥଳୀ ରହିଛି ବୋଲି ଚକବନ୍ଦୀ ପଟା କହୁଛି, କିନ୍ତୁ ଗ୍ରାମବାସୀ ଦାବି କରୁଛନ୍ତି ପୂର୍ବରୁ 15 ଡିସିମିଲ ଜମି ଦେବସ୍ଥଳୀ ଥିଲା। ଏହାକୁ ଆଳ କରି ସେମାନେ ଗୋପୀ ପ୍ରଧାନଙ୍କର ପରିବାର ସହ ବିଭିନ୍ନ ସମୟରେ ଗଣ୍ଡଗୋଳ କରିବାରୁ ଥାନାରେ ଉଭୟ ପଟୁ ଏତଲା ଦିଆଯାଇଛି। ଅଦାଲତରେ ମାମଲା ବିଚାରାଧୀନ ଥିବାରୁ ପୁଲିସ ଉଭୟ ପକ୍ଷଙ୍କୁ ବିବାଦୀୟ ଜମିରେ ମାଲିକାନା ସାବ୍ୟସ୍ତ ପାଇଁ ରୋକ ଲଗାଇଥିଲେ ବି ଗ୍ରାମବାସୀ ମାନିବାକୁ ନାରାଜ। ତେବେ ଗତକାଲି ସକାଳୁ ସେହି ବିବାଦୀୟ ଜମି ଉପରେ ଗ୍ରାମର କିଛି ବ୍ୟକ୍ତି ବାଡ଼ବନ୍ଦୀ କରିବାରୁ ଏହାକୁ ବିରୋଧ କରିଥିଲେ ଗୋପୀ ପ୍ରଧାନଙ୍କର ପୁଅମାନେ। ଥାନାରେ ମଧ୍ୟ ରିପୋର୍ଟ ଦିଆଯିବା ଜଣାପଡ଼ିଛି। ପାଉତି କାଟିବା ଏବଂ ଖଜଣା ପୈଠ କରି ପୁରୀ ଅମୃତମୁଣୀ ଜମିର ଟ୍ରଷ୍ଟ ବୋର୍ଡଠାରୁ ଭୋଗ ଦଖଲ ପାଇଁ ଅନୁମତି ପାଇବା ସତ୍ତ୍ୱେ ଗ୍ରାମବାସୀଙ୍କର ଆକ୍ରୋଶର ଶିକାର ହେଉଛନ୍ତି ପ୍ରଧାନ ପରିବାର। କିପରି ଏହି ବିବାଦର ସ୍ଥାୟୀ ସମାଧାନ ହେବ ତାହା ହିଁ ବଡ଼ କଥା। ଏବେଠୁ ପୁଲିସ ଯଦି ସତର୍କତା ଅବଲମ୍ବନ ନ କରେ, ହୁଏତ ଆଗକୁ ଝିମିଟି ଖେଳରୁ ମହାବର୍ତ୍ତ ସୃଷ୍ଟି ହେବା ଭଳି ସମ୍ଭାବ୍ୟ ଆଶଙ୍କାକୁ ଏଡ଼ା ଦିଆଯାଏ ନ ପରେ। ଆଚ୍ଛା ଟିକେ ଶୁଣନ୍ତୁ, ଏମାନେ ସମସ୍ତେ ତାଙ୍କ ଗାଁର ଗୋପାଳପୁରର ଯେକୌଣସି କାମ ହୁଏ ଫଙ୍କସନ୍, ସେମାନେ ଏଠି ଆସିକରି ପୂଜା ଇଏ କରୁ, ଆମେ ବି ତାଙ୍କ ଗ୍ରାମରେ ଅଛନ୍ତି ଯେଉଁ ସୁନୁବାଇ ଠାକୁର ସେଠି ବି ଯାଇକରି ଇଏ। ଆଚ୍ଛା ପୋଲିସ ତୁମକୁ କହିଥିଲା ଯେ ତୁମେ ସେ ଜାଗାରେ କିଛି ଗଣ୍ଡଗୋଳ କରିବନି, ବିବାଦୀୟ ଜାଗା, ଅଦାଲତ ଯାଏଁ କଥା ଯାଇଛି, ସେଠି କିଛି ଅବରୋଧ କେହି କାହାକୁ କରିବନି ବା ବାଡ଼ାବନ୍ଦୀ କରିବନି ବା ସେଠି ଝମେଲା କରିବନି, ଆକୁ କେମିତି ଦେଖୁଛନ୍ତି, ଏମିତି କିଛି ହେଇଛି କି? ଏଇଟା ଆମର ବାଡ଼ାବନ୍ଦୀ କେବେ ମାନେ ଆମର ଏମିତି ସବୁବେଳ ପାଇଁ ଖୋଲା ଥିଲା, କିନ୍ତୁ ସେମାନେ ଧନେଶ୍ୱର ପ୍ରଧାନ ସିଏ ଆକୁ ଜବରଦସ୍ତ ଇଏ କରିକିରି ଅବରୋଧ କରି ଏଠି ବାର ବୁଝି, ଆଜି ଯେଉଁ ବାଡ଼ ବୁଝା ହେଉଥିଲା ଆକୁ କିଏ ବୁଝୁଛି? ବାର ଇଏ ଆମର ଆଗରୁ ବୁଝା ହେଇଛି ଆଜ୍ଞା, ବହୁତ ଦିନ ଆଗରୁ ସିଏ ଆକୁ ବାରମ୍ବାର ଆସିକିରି ଫୋପା ମାନେ ଭାଙ୍ଗି ଭଙ୍ଗି ଫୋପାଡ଼ିକିରି ଏମିତି ପୋଲିସ କିଛି ସେ ପୋଲିସ କ'ଣ କହିଛି ମୁଁ ଜାଣିନି, ମୁଁ ଯେତିକି ଜାଣିଛି ଆଜ୍ଞା ଆମର ହେଉଛି ଗୋପାଳପୁର ଧନୈଗଣ୍ଡ ଉତ୍ତର ସାହି 1। ଆଜ୍ଞା ଆମେ ଆମ ବାପା ଆଜ୍ଞା ବାପା ଥିଲେ, ଆମେ 70-80 ବର୍ଷ ହେଲା ଦଖଲଦାର ଅଛୁ ଜଗନ୍ନାଥ ଜମି ଉପରେ, କିନ୍ତୁ ଗାଁବାଲା କେତେକ ଲୋକ ଗଣ୍ଡଗୋଳ କରିକିରି ଆମକୁ ସୋଦାସୋଦି କରି ମାରଧର କରିବା ପାଇଁ ମାନେ ସବୁବେଳେ ପ୍ରସ୍ତୁତ, ଆମର ଗଛ ପୁଛ ହାଣି ସବୁ ନଷ୍ଟ ଲୁଟ୍ କରିଥିଲେ। ଆମେ ବି ଥାନାକୁ ଯାଇଥିଲୁ, ଥାନା ମାଧ୍ୟମରେ କଥା ହେଇଥିଲା ଯେ ଆମର ରହିଲା ସେ ଜାଗା ଉପରୁ କୌଣସି ଲୋକ ଯାଇପାରିବେନି ସାର୍, ଏବେ ଆଜି ସୁଦ୍ଧା ଏବେ ଏଣାକେ ହଣାମରା କରି ଧୁମ୍ କରୁଛନ୍ତି, ଆମକୁ ବି ସୋଦାସୋଦି କରୁଛନ୍ତି, ମା ଆଜ୍ଞା ଏଠିକି ଆଇଲେ ଆମେ ହାଣିଦେବୁ ମାରିଦେବୁ କିଛି ରଖିବୁନୁ, ଆଉ ଏଠିକି ଆସ ଏଇ ଥରକ ପାଇଁ, ଆଉ ଏଣିକି ତମ ଲାସ୍ ବି ରହିବନି, ଏ ଜାଗା ତମକୁ ଆମ ତମକୁ ଏଠି ରଖେଇଦେବୁନି। ଏ ସମ୍ପର୍କରେ ତମେ ପୋଲିସକୁ ଅବଗତ କଲଣି? ହଁ ପୋଲିସକୁ ଅବଗତ ଆମେ କରିଥିଲୁ, କିନ୍ତୁ ପୋଲିସ ଟିକେ ତା ଉପରେ ଷ୍ଟେପ୍ ବି ନେଉନାହାନ୍ତି। ଏବେ କ'ଣ ଚାହୁଁଛୁ? ଆମେ ଏବେ ଚାହୁଁଛୁ ଏ ଥାନା ଆଶ୍ରୟ ନେଉଛୁ, ଆଉ ଆମେ ବି ଦେଖିଲୁ ଯେ ଆମର ତ ସାକ୍ଷୀ ପ୍ରମାଣ କିଏ ନାହାନ୍ତି, ଆମେ ଦେଖିଲୁ ଏଇ ଦ୍ୱାରା ଆମ ମିଡ଼ିଆ ନକଲେ ଆମର ଆଉ କିଛି ଆଉ ଉପାୟ ନାହିଁ। ଆଉ ସାର୍ ଏଇଭଳି ପ୍ରକାର ଦୁର୍ଦ୍ଦାନ୍ତ କରୁଛନ୍ତି, ଆମେ ସେ ଜାଗା ଗଲାବେଳେ ଆମକୁ ମାରଧର କରିବାକୁ ପ୍ରସ୍ତୁତ ରେଡ଼ି ଅଛନ୍ତି ଗଣ୍ଡଗୋଳ, ଆମେ କିନ୍ତୁ ଗଣ୍ଡଗୋଳକୁ ଯାଉନୁ, କାହିଁକି ନା ଗଣ୍ଡଗୋଳକୁ ଯାଉନୁ, ଆମେ ଯେହେତୁ ଆମର କୋର୍ଟରେ କେସ୍ ଚାଲିଛି, ଥାନାବାଲା ବି କରେ କୋର୍ଟରେ କେସ୍ ଚାଲିଛି, କୋର୍ଟରେ ଯାହା ଯେତେବେଳେ ହେବ ହେବ ସେ ବି ଲୋକ ଥାନାକୁ ବି ମାନୁନାହାନ୍ତି, ଥାନାବାଲା ବି ଆମକୁ କିଛି ବି ପ୍ରଶ୍ନ ଉତ୍ତର ଦେଉନାହାନ୍ତି। ମହାଙ୍ଗାର ସୁରେଶ ପଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କୋଦଳାଠାରେ ଅତିରିକ୍ତ ଜିଲ୍ଲା ଦରା ଜଜ୍ ଅଦାଲତ ସ୍ଥାପନ।
ଦୀର୍ଘ ଦିନ ଧରି କୋଦଳ ଅଞ୍ଚଳର ଜନସାଧାରଣ ଜନପ୍ରତିନିଧି ଏବଂ ଆଇନଜୀବୀ ସଂଘର ଦାବିକ୍ରମେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଗତକାଲି ଗଞ୍ଜାମ ଜିଲ୍ଲା କୋଦଳାଠାରେ ଅତିରିକ୍ତ ଜିଲ୍ଲା ତଥା ଫୌଜଦାରୀ ଅଦାଲତ ସ୍ଥାପନ କରିଛନ୍ତି। ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବିଚାରପତି ଜଷ୍ଟିସ୍ ବିଭୁପ୍ରସାଦ ରାଉତରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଆଇନଜୀବୀ ସଂଘର ସଭାପତି ତାରିଣଚରଣ ପଟ୍ଟନାୟକ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ଜଜ୍ ରାମଶଙ୍କର ହୋତା, ଅତିରିକ୍ତ ଜଜ୍ ଡକ୍ଟର ମୁନୁରାଣୀ ମିଶ୍ର, ଅତିରିକ୍ତ ଜଜ୍ ବିଷ୍ଣୁଦତ୍ତ ଜେନା, ମାଜିଷ୍ଟ୍ରେଟ୍ ସୁଶ୍ରୀ ସୁକନ୍ୟା ଶତପଥୀ ପ୍ରମୁଖ ଯୋଗଦେଇଥିଲେ। ଆଇନଜୀବୀ ସଂଘର ସମ୍ପାଦକ ସୁବ୍ରମଣୀ ଦାସ ବିବରଣୀ ପାଠ କରିଥିବା ବେଳେ ମାଜିଷ୍ଟ୍ରେଟ୍ ସୁଶ୍ରୀ ସୁକନ୍ୟା ଶତପଥୀ ସଭା ପରିଚାଳନା କରିଥିଲେ। ଏଥିରେ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର ଛାତ୍ରଛାତ୍ରୀମାନେ ସଙ୍ଗୀତ ପରିବେଷଣ କରିଥିଲେ। ଉପସ୍ଥିତ ଅନ୍ୟମାନଙ୍କ ମଧ୍ୟରେ ଆଇନଜୀବୀ ଉଦୟନାଥ ପ୍ରଧାନ, ପ୍ରଫୁଲ୍ଲ କୁମାର ମିଶ୍ର, କେ ମୋହନ ରାଓ ଦୋରା, ମାନସ ମିଶ୍ର, ସପନ କୁମାର ମିଶ୍ର, ସମାଜସେବୀ ଚିତ୍ରସେନ ପରିଡ଼ା ସମେତ ବହୁ ଆଇନଜୀବୀ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଏବଂ ଅତିଥିମାନେ ଯୋଗ ଦେଇଥିଲେ। ଶେଷରେ କୋର୍ଟ ପରିସରରେ ବୃକ୍ଷରୋପଣ କରାଯାଇଥିଲା। ବେଗୁନିଆପଡ଼ାରୁ ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିମ୍। ନରସିଂହପୁର ପତଣ୍ଡା ଗ୍ରାମରେ ଅଗ୍ନିକାଣ୍ଡ, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ନରସିଂହପୁର ବ୍ଲକର ପତଣ୍ଡା ଗ୍ରାମରେ ବୀରବର ଭୋଳଙ୍କ ଅଗ୍ନିକାଣ୍ଡରେ ଘର ପୋଡ଼ି ପାଉଁଶ ହୋଇଯାଇଛି। ଏଥିରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ମଧ୍ୟ ନଷ୍ଟ ହୋଇଯାଇଛି। ନରସିଂହପୁର ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଥିଲେ। ରାଜସ୍ୱ ନିରୀକ୍ଷକ ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତିର ଆକଳନ କରୁଛନ୍ତି। ନରସିଂହପୁରର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିମ୍। ନରସିଂହପୁରରେ ବରିଷ୍ଠ ଆଇନଜୀବୀ ଗୋଲକ ବିହାରୀ ମିଶ୍ରଙ୍କୁ ଦିଆଯାଇଛି ଶ୍ରଦ୍ଧାଞ୍ଜଳି। ବରିଷ୍ଠ ଆଇନଜୀବୀ ଗୋଲକ ବିହାରୀ ମିଶ୍ରଙ୍କ ଦଶହରାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। ଏଥିରେ ଓକିଲ ତ୍ରିଲୋଚନ ମହାପାତ୍ର, ମାନଗୋବିନ୍ଦ ସାହୁ, ସଚ୍ଚିଦାନନ୍ଦ ଦାସ, ଦେବରାଜ ସ୍ୱାଇଁ, କୁଳମଣି ବାରିକ, ସୂର୍ଯ୍ୟନାରାୟଣ ପାତ୍ର ପ୍ରମୁଖ ଶତାଧିକ ବନ୍ଧୁ ସୃଜନ ସ୍ମୃତିଚାରଣ କରିଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିମ୍। ବିଷମକଟକରେ କୋଇଲା ଟ୍ରକ୍କୁ ପଛପଟୁ ପିଟିଲା କୋଇଲା ଟ୍ରକ୍, ଜଣେ ମୃତ। କୋଇଲା ଟ୍ରକ୍ ପଛରେ ପିଟି ହୋଇଲା ଆଉ ଗୋଟିଏ କୋଇଲା ଟ୍ରକ୍। ଘଟଣାସ୍ଥଳରେ ପଛ ଟ୍ରକ୍ର ଡ୍ରାଇଭରର ମୃତ୍ୟୁ ଘଟିଛି। ମୃତ ଡ୍ରାଇଭର ବର୍ତ୍ତମାନ ସୁଦ୍ଧା ପରିଚୟ ମିଳିପାରିନାହିଁ। ଏପରି ଏକ ଅଭାବନୀୟ ଘଟଣା ଘଟିଥିବା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଉଲ୍ଲାଯୋଡ଼ି ନାଳ ନିକଟରେ। ଏହି ଦୁଇ ଟ୍ରକ୍ ବିଶାଖପାଟଣାରୁ ରାଇଘରକୁ କୋଇଲା ନେଇ ଯାଉଥିବା ଜଣାପଡ଼ିଛି। ବିଷମକଟକରୁ ପ୍ରସନ୍ନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିମ୍। ରଙ୍ଗେଇ ଲୁଟାର ଜଙ୍ଗଲ ଛାଡ଼ି ଜନବସତି ମୁହାଁ ହେଉଛନ୍ତି ହାତୀପଲ, ବହୁ ଧାନ ଫସଲ ନଷ୍ଟ। ଦିନକୁ ଦିନ ଜଙ୍ଗଲ କ୍ଷୟ ହେବାରେ ଲାଗିଛି, ତେଣୁ ଜଙ୍ଗଲରେ ବସବାସ କରୁଥିବା ପଶୁମାନେ ଜନବସତି ମୁହାଁ ହେଉଛନ୍ତି। ଏପରି ଏକ ଘଟଣା ଘଟିଛି ଗିରିଶାଲା ପଞ୍ଚାୟତର କୃଷ୍ଣନଗର, ଏରେଣ୍ଡା ଏବଂ ଜଗନ୍ନାଥପୁର ଗ୍ରାମରେ। ପ୍ରାୟ ଛୋଟ ବଡ଼ ମିଶି 12 ହାତୀ ଗ୍ରାମ ଭିତରେ ପଶି ଡକ୍ଟର ଯୋଗୀଦୋରାଙ୍କର 37 ବସ୍ତା ଧାନକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଥିବା ବେଳେ ଏମ୍ ଭେଙ୍କଟଦୋରାଙ୍କର ଧାନଗଦା, ମଙ୍ଗଳା ପ୍ରଧାନଙ୍କର ଟମାଟବାଡ଼, ଦମୟନ୍ତୀ ପ୍ରଧାନଙ୍କର 2 ଏକରର ଧାନଗଦା, ନିରଞ୍ଜନ ପ୍ରଧାନଙ୍କର 6 ବସ୍ତା ଧାନ, ଏ ଗୋପାଳ ରାଓଙ୍କର 6 ବସ୍ତା ଧାନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଥିବା ଦେଖିବାକୁ ମିଳିଛି। ରାତି ହେଲେ ହାତୀପଲ ଗ୍ରାମ ମୁହାଁ ହେଉଥିବା ଯୋଗୁଁ ଗ୍ରାମ କମିଟି ସଭାପତି କୋମଳ ବେହେରାଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ପାଳି କରି ହାତୀପଲକୁ ଘୋଡ଼ାଇବା ପାଇଁ ରାତିସାରା ଅନିଦ୍ରା ରହି ବାଣ ଫୁଟାଇ ଜଗିଥାନ୍ତି ବୋଲି କହିଛନ୍ତି ଗ୍ରାମର ସଭାପତି କୋମଳ ବେହେରା। ରଙ୍ଗେଲୁଣ୍ଡାରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିମ୍। ନରସିଂହପୁରର ବୋକଡ଼ାରେ ପଞ୍ଚାୟତ ସ୍ତରୀୟ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ। ନରସିଂହପୁର ବ୍ଲକର ବୋକଡ଼ା ପଞ୍ଚାୟତ ସ୍ତରୀୟରେ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ପୂର୍ବତନ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଦୁର୍ଗାପ୍ରସାଦ ମିଶ୍ରଙ୍କ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ପ୍ରଧାନ ଶିକ୍ଷକ ଏବଂ ସରକାରୀ ଶିକ୍ଷକ ଭାବେ ପରିଚାଳନା କରିଥିଲେ। ସମସ୍ତ ଛାତ୍ରଛାତ୍ରୀ ଏହି କ୍ରୀଡ଼ାରେ ଅଂଶଗ୍ରହଣ କରିଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିମ୍। ବହୁ ଅବ୍ୟବସ୍ଥା ଭିତରେ ଅଛି ବଡ଼ମ୍ବାର ଝାଜିଆ ପୋଖରୀ। ବଡ଼ମ୍ବା ବ୍ଲକର ଝାଜିଆ ଗ୍ରାମ ପଞ୍ଚାୟତ ପୋଖରୀ ପ୍ରତି ସରକାରୀ କର୍ତ୍ତୃପକ୍ଷଙ୍କର ଉଦାସୀନ ଥିବାରୁ ଅଞ୍ଚଳବାସୀ କ୍ଷୋଭ ପ୍ରକାଶ କରିଛନ୍ତି। ଏହାର ବିକାଶ ପ୍ରତି ଗୁରୁତ୍ୱ ଦିଆଯାଉ ନାହିଁ ବୋଲି ଜଣାପଡ଼ିଛି। ତୁରନ୍ତ ଗ୍ରାମ ପଞ୍ଚାୟତ ସମିତି କର୍ତ୍ତୃପକ୍ଷ ଏହି ପୋଖରୀର ସୁରକ୍ଷା ପାଇଁ ଚିନ୍ତା କରନ୍ତୁ ବୋଲି ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିମ୍। ନରସିଂହପୁର ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରରେ ପଲ୍ସ ପୋଲିଓରେ କରାଯାଇଛି ଟିକା ପ୍ରଦାନ। ନରସିଂହପୁର ବ୍ଲକର ବିଭିନ୍ନ କେନ୍ଦ୍ରରେ ପିଲାମାନଙ୍କୁ ପୋଲିଓର ଟିକା ପ୍ରଦାନ କରାଯାଉଛି। ସ୍ୱାସ୍ଥ୍ୟ କର୍ମଚାରୀମାନେ ବିଭିନ୍ନ ସ୍ଥାନରେ ଉପସ୍ଥିତ ରହି ଏହାକୁ ପରିଚାଳନା କରୁଛନ୍ତି। ପିଲାଙ୍କୁ ଟିକା ପ୍ରଦାନରେ ସ୍ୱେଚ୍ଛାସେବୀମାନେ ମଧ୍ୟ ନିୟୋଜିତ ଅଛନ୍ତି। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିମ୍। ପାରାଦୀପରେ ସାଇକେଲ ସଚେତନତା ରାଲି ଅନୁଷ୍ଠିତ। ପାରାଦୀପର ବିର୍ସାମୁଣ୍ଡା ମେମୋରିଆଲ ସ୍କୁଲ ଏବଂ ନବପ୍ରଭାତ ଶିଶୁ ବିଦ୍ୟାମନ୍ଦିରର ସ୍କୁଲ ସହଯୋଗରେ ସ୍ୱେଚ୍ଛାସେବୀ ସଂଗଠନର ଆହ୍ୱାନ କମ୍ବାଇନ୍ସ ଆନୁକୂଲ୍ୟରେ ଏକ ସାଇକେଲ ସଚେତନତା ରାଲି ଅନୁଷ୍ଠିତ ହୋଇଛି। ସମାଜରେ ସୁସ୍ଥ ନିରୋଗ ରହିବା ସହିତ ପ୍ରଦୂଷଣ ମୁକ୍ତ ରହିବା ପାଇଁ ବ୍ୟାପକ ବୃକ୍ଷରୋପଣ ସହିତ ଦୈନିକ ସାଇକେଲ ଚାଳନା କରିବା ପାଇଁ ସଚେତନତାର ବାର୍ତ୍ତା ବାଣ୍ଟିଥିଲେ ଛାତ୍ରଛାତ୍ରୀମାନେ। ବିର୍ସାମୁଣ୍ଡା ମେମୋରିଆଲ ସ୍କୁଲ ପରିସରରୁ ବାହାରିଥିବା ଏହି ସାଇକ୍ଲୋଥନକୁ ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ ଉଦ୍ଘାଟନ କରିଥିଲେ। ରାଲିରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଯୋଗଦେଇ ବନ୍ଦର ଟାଉନସିପ୍ର ପ୍ରତ୍ୟେକ ବସ୍ତି ଏବଂ କଲୋନୀ ପରିକ୍ରମା କରିବା ପରେ ପାରାଦୀପ ଥାନା ଛକ ଦେଇ ବିର୍ସାମୁଣ୍ଡା ସ୍କୁଲରେ ରାଲିକୁ ଶେଷ କରିଥିଲେ। ଏଥିରେ ପାରାଦୀପ ବନ୍ଦରର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ବିପି ମିଶ୍ରଙ୍କ ସମେତ ଉଭୟ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଆହ୍ୱାନ କମ୍ବାଇନ୍ସର କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ଆଜି ଆମେ ଏହି ରାଲି ଯେଉଁ ଆୟୋଜନ କରିଛୁ ଫିଟ୍ ଇଣ୍ଡିଆ ସ୍ଲୋଗାନକୁ ନେଇକି, ଆମର ବିର୍ସାମୁଣ୍ଡା ସ୍କୁଲର ଛୋଟ ଛୋଟ ସ୍କୁଲ ପିଲାମାନଙ୍କୁ ନେଇକି ଆମେ କରିଛୁ। ନବପ୍ରଭାତ ଶିଶୁ ବିଦ୍ୟା ମନ୍ଦିର, ତାଙ୍କୁ ସେଇ ପିଲାମାନଙ୍କୁ ନେଇକି ଆମେ ଏଇ ପ୍ରୋଗ୍ରାମ ଆରେଞ୍ଜ କରିଛୁ।
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ପିଲାମାନଙ୍କ ମଧ୍ୟରେ ଜାଗରଣ ସୃଷ୍ଟି କରିବା, ହେଲ୍ଦି ହେବା ପାଇଁ। ଫିଟ୍ ଇଣ୍ଡିଆ ତ ହିଟ୍ ଇଣ୍ଡିଆ, ହମ୍ ଫିଟ୍ ତ ଇଣ୍ଡିଆ ଫିଟ୍, ଏଇ ଯେଉଁ ସ୍ଲୋଗାନ ଅଛି, ପିଲାଙ୍କ ଭିତରେ ଆୱାରନେସ୍ ସୃଷ୍ଟି କରିବା ଏବଂ ଜନସାଧାରଣଙ୍କୁ ଅବଗତ କରିବା ପାଇଁ ଆମେ ଏହି ରାଲି କରୁଛୁ। ଆମ୍ଭେମାନେ ଆଜି ପାରାଦୀପ ପରିକ୍ରମା କରି ଜଣାଇ ଦେବାକୁ ଚାହୁଁଛୁ ଯେ ସାଇକେଲ ଚଲାଇ କିପରି ଆମର ବାୟୁମଣ୍ଡଳକୁ ଦୂଷିତ ନ କରିବୁ, ଏବଂ ଲୋକମାନଙ୍କୁ ଏତିକି ବାର୍ତ୍ତା ଦେଉଛୁ ଯେ ଆପଣମାନେ ସାଇକେଲ ଚଳାନ୍ତୁ, ଏବଂ ଯାହାଫଳରେ ବାୟୁମଣ୍ଡଳ ଦୂଷିତ ହେବ ନାହିଁ। ସାଇକେଲ ଯଦି ଚଳାଇବା ଆମ ସୁସ୍ଥ ଭଲ ରହିବ। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁର ଗୁପ୍ତେଶ୍ୱର ପୀଠ ଦେଖିବାକୁ ବେଶ ମନୋରମ। ନରସିଂହପୁର ବ୍ଲକର କୋକଳବାଠାରେ ଥିବା ଅଷ୍ଟଶମ୍ଭୁ ପୀଠରୁ ଅନ୍ୟତମ ଗୁପ୍ତେଶ୍ୱର ବେଶ ଆକର୍ଷଣୀୟ ଏବଂ ମନୋରମ ଅଟେ। ବର୍ଷ ସାରା ଜନଗହଳି ଲାଗି ରହିଥାଏ ଏଠାରେ। କାର୍ତ୍ତିକ ମାସ ଦଶହରା ଶୀତଳ ଷଷ୍ଠୀ ଏଠାରେ ବେଶ ଗହଳି ହୁଏ। ସ୍ଥାନୀୟ ବଦାନ୍ୟ ବ୍ୟକ୍ତିମାନଙ୍କର ସହଯୋଗରେ ସମୃଦ୍ଧ ହୋଇଛି ଏହି ଗୁପ୍ତେଶ୍ୱର ପୀଠ। ପାଖରେ ହନୁମାନ ମନ୍ଦିର ଏବଂ ଅନ୍ୟାନ୍ୟ ମନ୍ଦିର ଦେଖିବାର ସୁଯୋଗ ମିଳିଥାଏ। ଏହି ପୀଠକୁ ଥରେ ବୁଲି ଆସିଲେ ମନ ମାନେ ନା ସତରେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଏରସମାର ଚଟୁଆରେ ଖୋଲିଲା ଧାନମଣ୍ଡି। ଏରସମା ବ୍ଲକ ଅନ୍ତର୍ଗତ ଚଟୁଆ ସମବାୟ ସମିତିର ଧାନମଣ୍ଡିର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଛି। ସମବାୟ ସମିତି ସଭାପତି ସଞ୍ଜୟ କୁମାର ମହାନ୍ତି ଧାନମଣ୍ଡିକୁ ଉଦ୍ଘାଟନ କରିଥିଲେ। କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ଏରସମା ଶାଖା ପରିଚାଳକ ଫକୀର ଚରଣ ସ୍ୱାଇଁ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଧାନର ସରକାରୀ ମୂଲ୍ୟ, ଧାନର କିସମ ସମ୍ପର୍କରେ ଉପସ୍ଥିତ ଚାଷୀମାନଙ୍କୁ ଅବଗତ କରାଇଥିଲେ। ବିଶେଷ କରି ଚଟୁଆ, ଜନାର୍ଦ୍ଦନପୁର, ନରେନ୍ଦ୍ରପୁର, ଅର୍ଜୁନକୁଳ, ପୋଖରିଆପଡ଼ା, ମାନପୁର, ପାରମରା, ଜଗନ୍ନାଥପୁର, ନଛିପୁର, ଗଡ଼କୁଜଙ୍ଗ, ନୁଳିଆ ସାହି ଏବଂ କଙ୍କରଦିଆ ଗ୍ରାମର ପଞ୍ଜୀକୃତ ଚାଷୀମାନେ ଚଟୁଆ ସମବାୟ ସମିତିରେ ଧାନ ବିକ୍ରୟ କରିପାରିବେ ବୋଲି ପ୍ରକାଶ କରିଥିଲେ। ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ସରୋଜ ଚନ୍ଦ୍ର ରାଉତ, ସହ ସମ୍ପାଦକ ରମାକାନ୍ତ ସ୍ୱାଇଁ, ବିଭୂତି ମିଶ୍ର, ଦେବରାଜ ମହାପାତ୍ର, ମିହିର ଖୁଣ୍ଟିଆ, ବିମ୍ବାଧର ଦଳେଇ, ସୁବଳ ସେଠୀ, ପ୍ରଫୁଲ୍ଲ ମହାପାତ୍ର, ଗଣେଶ ରାଉତ, ଗୁରୁଚରଣ ମହାନ୍ତି, ଅଭୟ ସ୍ୱାଇଁ ପ୍ରମୁଖ ବୋର୍ଡ ସଭ୍ୟ ଏବଂ ଚାଷୀମାନେ ଯୋଗ ଦେଇଥିଲେ। ଏରସମାର ଉମାକାନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଏରସମାରେ ଭୈରବ ଚନ୍ଦ୍ର ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଏରସମ ବ୍ଲକ ବାଲିତୁଠ ପଞ୍ଚାୟତ ବଡ଼ବୁଦା ଗ୍ରାମଠାରେ ମା ବରୁଣୀ ସ୍ପୋର୍ଟିଂ କ୍ଲବ ଆନୁକୂଲ୍ୟରେ ଚାଲିଥିବା ବିଂଶତମ ଭୈରବ ଚନ୍ଦ୍ର ଦାସ ସ୍ମାରକ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ଜଞ୍ଜାଳି ଇଲେଭେନ୍ ବାଲିପାରି ସାରଳା ରୋଡ୍ ଏମ୍ବିପିସିକୁ ହରାଇ ଚମ୍ପିୟାନ ହୋଇଛନ୍ତି। ସମ୍ପୂର୍ଣ୍ଣ ଦୁଇ ଟିମ୍ ଫାଇନାଲକୁ ଉନ୍ନୀତ ହୋଇଥିବା ବେଳେ ଆଦି ୟୁଡି ଦଳ ମଧ୍ୟରେ ତିନୋଟି ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ପ୍ରଥମ ମ୍ୟାଚ୍ରେ ସାରଳା ଏମ୍ବିପିସି ଟସ୍ ଜିତି ବ୍ୟାଟିଂ କରିଥିଲା। ନିର୍ଦ୍ଧାରିତ 10 ଓଭରରେ ଦଳ 4 ୱିକେଟ୍ ହରାଇ 111 ରନ୍ କରିଥିବା ବେଳେ ଜଞ୍ଜାଳ ଇଲେଭେନ୍ 7.5 ଓଭରରେ 3 ୱିକେଟ୍ ହରାଇ 112 ରନ୍ କରିଥିଲା। ଦ୍ୱିତୀୟ ମ୍ୟାଚ୍ରେ ଜଞ୍ଜାଳ ବାଲିପାରି ଟସ୍ ଜିତି ସାରଳା ଏମ୍ବିପିସିକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ସାରଳା ଏମ୍ବିପିସି ନିର୍ଦ୍ଧାରିତ 8 ଓଭର ଖେଳି 4 ୱିକେଟ୍ ହରାଇ 108 ରନ୍ କରିଥିବା ବେଳେ ଜଞ୍ଜାଳ ଇଲେଭେନ୍ 8 ଓଭରରେ 6 ୱିକେଟ୍ ହରାଇ 91 ରନ୍ କରି ପରାଜିତ ହୋଇଥିଲା। ଉଭୟ ଦଳ ଗୋଟିଏ ଗୋଟିଏ ମ୍ୟାଚ୍ରେ ବିଜୟ ଲାଭ ହେତୁ ଏକ ସୁପର ଓଭର ମ୍ୟାଚ୍ କରାଯାଇଥିଲା। ସୁପର ଓଭରରେ ପ୍ରଥମ ଏକ ଓଭର ଖେଳରେ ଜଞ୍ଜାଳ ଇଲେଭେନ୍ 21 ରନ୍ କରିଥିବା ବେଳେ ଦ୍ୱିତୀୟ ଏକ ଓଭରରେ ଖେଳରେ ସାରଳା ଏମ୍ବିପିସି ମାତ୍ର 10 ରନ୍ କରି ରନର୍ସ ଅପ୍ ବିବେଚିତ ହୋଇଥିଲା। ଜଞ୍ଜାଳ ଇଲେଭେନ୍ର ରାମରତନ ଉଭୟ ମ୍ୟାନ୍ ଅଫ୍ ଦ ମ୍ୟାଚ୍, ମ୍ୟାନ୍ ଅଫ୍ ଦ ସିରିଜ୍ ବିବେଚିତ ହୋଇଥିଲେ। ଉଦ୍ଯାପନୀ ଉତ୍ସବରେ ରାଜ୍ୟ ଜଳ ସମ୍ପଦ, ସୂଚନା ଏବଂ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟ୍ରଫି ପ୍ରଦାନ କରିଥିଲେ। ବିଶ୍ୱରଞ୍ଜନ ସାମନ୍ତରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ସାଂସଦ ପ୍ରତିନିଧି ପୀତବାସ ପୋଚ୍ଛାୟତ, ବ୍ଲକ ଅଧ୍ୟକ୍ଷ ପ୍ରଣବ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟା ଇତିଶ୍ରୀ ଭୂୟାଁ, ଗୋପୀନାଥ ସାମନ୍ତରାୟ, ସଞ୍ଜୟ ମହାନ୍ତି, କିଶୋର ପରିଡ଼ା, ସମ୍ପଦ ବାରିକ, ମୁରଲୀ ମଲ୍ଲିକ, ବିକ୍ରମ ମହାପାତ୍ର, ରଶ୍ମିରଞ୍ଜନ ଖୁଣ୍ଟିଆ ପ୍ରମୁଖ କ୍ରୀଡ଼ା ଉତ୍ସବକୁ ପରିଚାଳନା କରିଥିଲେ। ଏଡସମାର ଉମାକାନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବଡ଼ମ୍ବା ମାଟିର ସୁଯୋଗ୍ୟା କଣ୍ଠଶିଳ୍ପୀ ସୁନନ୍ଦା ପଟ୍ଟନାୟକଙ୍କର ଦେହାନ୍ତ, ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ବଡ଼ମ୍ବା ମାଟିର ସୁଯୋଗ୍ୟ କଣ୍ଠଶିଳ୍ପୀ ସୁନନ୍ଦା ପଟ୍ଟନାୟକଙ୍କର କୋଲକାତାରେ ଦେହାନ୍ତ ହୋଇଯାଇଛି। ଶାସ୍ତ୍ରୀୟ ସଙ୍ଗୀତରେ ସେ ବେଶ୍ ଲୋକପ୍ରିୟ ଥିଲେ। ବିଚକ ସାହିତ୍ୟ ସଂସଦର ପ୍ରତିଷ୍ଠାତା ସଭାପତି ଦୁର୍ଯ୍ୟୋଧନ ବରାଳ, ବିଧାୟକ ଦେବୀ ମିଶ୍ର ଶୋକ ପ୍ରକାଶ କରିଛନ୍ତି। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଝରିଗାଁର ବେଲଝରି ଗ୍ରାମରେ ଭାଲୁ ଆକ୍ରମଣରେ ବୃଦ୍ଧ ଗୁରୁତର। ବେଲଝରି ଗ୍ରାମର 70 ବର୍ଷର ବୃଦ୍ଧ ମୁରାଜାନୀ ସବୁଦିନ ଭଳି ଘରେ ଚାହା ପିଇବା ପରେ ପିକା ଟାଣିବା ଲାଗି ପତ୍ର ଆଣିବା ଉଦ୍ଦେଶ୍ୟରେ ଯାଇଥିଲା ନିକଟ ବେଲଝରି ଜଙ୍ଗଲକୁ। ହେଲେ ଭାଲୁ ସହ ମୁହାଁମୁହିଁ ହୋଇଯାଇଥିଲା। ଉପାୟ ନଥିଲା ନିଜକୁ ଭାଲୁ କବଳରୁ ବଞ୍ଚାଇବା ଲାଗି। ତେବେ ପାଖ ବଡ଼ନି ଗ୍ରାମର ଅନ୍ୟ ଜଣେ ବୃଦ୍ଧ କଇଁତା କଲାର ପଛପଟୁ ଆସୁଥିବା ବେଳେ ମୁରାକୁ ଭାଲୁ କାମୁଡ଼ିଥିବା ଦେଖି ପ୍ରାଣ ବିକଳରେ ଗଛ ଉପରେ ଚଢ଼ିଯାଇ ପାଟି କରି ଡାକ ପକାଇଥିଲା। ପାଟି ଶୁଣି ପାଖ ବେଲଝରି ଗାଁର ଲୋକେ ଠେଙ୍ଗାବାଡ଼ି ଧରି ଜଙ୍ଗଲ ମଧ୍ୟକୁ ଯାଇ ଭାଲୁ କବଳରୁ ମୁରାକୁ ଉଦ୍ଧାର କରିଥିଲେ। ଉଦ୍ଧାର ହେଲାବେଳକୁ ମୁରାର ମୁଣ୍ଡ ସାରା ଭାଲୁ କାମୁଡ଼ି ମୁରାକୁ ଗୁରୁତର କରିପକାଇଥିଲା। ତେବେ ଗୁରୁତର ଅବସ୍ଥାରେ ମୁରାଜାନୀକୁ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ଡକ୍ଟର ସୋମା ଏବଂ ଡକ୍ଟର ସନ୍ତୋଷ ପ୍ରଧାନ ବୃଦ୍ଧ ଜଣଙ୍କର ଚିକିତ୍ସା କରିଥିବା ବେଳେ ଅଧିକ ଚିକିତ୍ସା ଲାଗି ମୁରାକୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରେଫର କରାଯାଇଛି। ବୃଦ୍ଧ ଜଣଙ୍କର ଆର୍ଥିକ ସ୍ଥିତି ଦୁର୍ବଳ ଥିବା ହେତୁ
ଚିକିତ୍ସା ଲାଗି ଜଙ୍ଗଲ ବିଭାଗର ଆବଶ୍ୟକତା ରହିଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ତେବେ କଇଁତା କଲାରର ଉପସ୍ଥିତ ବୃଦ୍ଧି ଲାଗି ମୁରାକୁ ଉଦ୍ଧାର କରାଯାଇପାରିଥିବାରୁ ଗ୍ରାମବାସୀ ତାଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି। ଜଙ୍ଗଲେ ଯାଇକରି ସେ ଆଜି ଜଣେ ପଡ଼ସେ ଯଦି ସେ ଯାଇକରି ଆମ କାଇଁ ଗୋଟେ ଘରେ ଆଜି ନାଇଁ ଯାବେ ବୋଲି ତାକୁ ଯେତିକି ମନା କାଇଁ ମନା ସବୁବେଳେ ଜଙ୍ଗଲେ ଯିବା ଲୋକ ସେ ଜଙ୍ଗଲେ ଯେତେ ଗଲା ବାଡ଼ନି ଖାଇଟା ଖୁଟାଇବାର ପାଇଁ କେହି ଖାଇଟା ଖାଇ ଯାଇଥିଲି କାମଟା ବେଟା ଗୋଟେ ଲୋକ ଯଦି ସେ ତା ନାଇଁ ଜଣେ କମନେ ଏମିତି କିଆ ଲୋକ ରେଲାଇବେ ଦିଦି ଲୋକ ରେଲା କାଇ ଲୋକ ଯଦି ଡରି କରି ଗୋଟେ ଲୋକ ଗଛ ଉପରେ ଛଡ଼ିଦେଲେ ତାକେ ଛଡ଼ାଇବାର ନାଇଁ କି କିଛି ଯଦି ଆଇ ଲୋକ ଯଦି ରେଲେ ଦୁଇ ଲୋକ ଯେନ୍ତା ପୁଣି କରିଥାଇବା ସେମାନେ ଖାଇକରିଲେ ସେ ତାକୁ ବି ଏତିକି ନାଇଁ କାମ ତାକୁ ଚାଡ଼ାଇବେ ନା ଏବେ ପୁରା ଡାଇରେକ୍ଟ ହେଇଥାନ ଏବେ ଗୋଟେ ଲୋକ ବାଲୁ ଚାପୁଛେ ପୁରା ଗଛ ଚେକି କରି ଗୋଟେ ଜଣେ ଲୋକ ଗଛ ଛୋଡ଼ିଲା ସେମାନେ ଡାକିଦେଲା କି ବାଟ ମୁଁ ଠେଙ୍ଗା ବାଡ଼ି ଧରି କରି ଗୋଟେ ଲୋକ ବାଲୁ ଚାପୁଛେ ବୋଲିକରି ସେମାନେ ପଲାଇ ଯିବା ବେଲେ କାଇଁ ବାଲୁ ଛାଡ଼ିକରି ପଲାଇ ଗଲା। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜଣାଇବା ପାଇଁ ଲଗ୍ଇନ୍ କରନ୍ତୁ ଓଡ଼ିଶା ମୋବାଇଲ ଟିଭି .com। ନମସ୍କାର।